ସୂର୍ଯ୍ୟବଂଶର ଜଣେ ରାଜା ଥିଲେ। ତାଙ୍କ ନାମ ଦିଲୀପ। ରାଜାଙ୍କର ସନ୍ତାନ ନଥିଲେ। ଦିନେ ଦିଲୀପ ରାଜା ବଶିଷ୍ଠ ଋଷିଙ୍କ ପାଖକୁ ଗଲେ। ସନ୍ତାନ ନ ହେବାର କାରଣ ପଚାରିଲେ। ବଶିଷ୍ଠ ଋଷି ଧ୍ୟାନରେ ଜାଣିଲେ। କହିଲେ, ରାଜା, ତୁମର ମନ ନାହିଁ, ଯେତେବେଳେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ବିଜୟ ହାସଲ କରି ଫେରୁଥିଲ, ଆସିବା ସମୟରେ ଗୋଟିଏ ବୃକ୍ଷମୂଳେ ସୁରଭି ଗୋମାତା ଥିଲେ। ତୁମେ ତାଙ୍କୁ ପ୍ରଣାମ କଲ ନାହିଁ। ସୁରଭି ମାତା ରାଗିକି ଅଭିଶାପ ଦେଲେ, ରାଜା, ତୁମେ ଅପୁତ୍ରିକ ହୋଇବ। ରାଜା ଗୋମାତାର ଅଭିଶାପ ଶୁଣି ମାତାଙ୍କ ଗୋଡ଼ ତଳେ ପଡ଼ି କହିଲେ, କିପରି ମୁକ୍ତି ହେବି କୁହ ମା। ସୁରଭି ମାତା କହିଲେ, ମୋର ଝିଅ ନନ୍ଦିନୀ, ତାଙ୍କୁ ଯଦି ତୁମେ ସେବା କରିବ, ନିଶ୍ଚୟ ତୁମର ପୁତ୍ର ହେବ। ବଶିଷ୍ଠ ଋଷି ଦିଲୀପଙ୍କ ରାଜାକୁ କହିଲେ, ସୁରଭିର ଝିଅ ନନ୍ଦିନୀ ମୋ ଆଶ୍ରମରେ ଅଛି। ତୁମେ ଯଦି ସେବା କରିବ, ନିଶ୍ଚୟ ପୁତ୍ର ହେବ। ଋଷିଙ୍କ କଥା ଶୁଣି ରାଜା ରାଣୀ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ରାଜା କହିଲେ, କେତେ ଦିନ ପର୍ଯ୍ୟନ୍ତ ସେବା କରିବାକୁ ପଡ଼ିବ? ଋଷି କହିଲେ, ତୁମେ ରାଜ୍ୟ ଛାଡ଼ି ଆସିଛ, 21 ଦିନ ପର୍ଯ୍ୟନ୍ତ ସେବା କରିବାକୁ ପଡ଼ିବ। କିପରି ସେବା କରିବ? ସକାଳୁ ଗୋମାତାଙ୍କୁ ଚରାଇବାକୁ ନେବ। ସିଏ ଯେଉଁଠି ଶୋଇବ ତୁମେ ସେଇଠି ଶୋଇବ। ସିଏ ଯେଉଁଠି ଛିଡ଼ା ହେବ ତୁମେ ସେଇଠି ଛିଡ଼ା ହେବ। ସନ୍ଧ୍ୟା ହେଲେ ଆଶ୍ରମକୁ ନେଇ ଆସିବ। ଏମିତି ଦିନ ପରେ ଦିନ ଗଲା। 21 ଦିନ ଆସିଲା। ନନ୍ଦିନୀ ମାତା ରାଜାଙ୍କୁ ପରୀକ୍ଷା କରିଲେ। ବାଘ ହୋଇ ଆସି ନନ୍ଦିନୀଙ୍କୁ ଖାଇବାକୁ କହିଲା। ରାଜା ବାଘକୁ ମନା କଲା। ରାଜା କହିଲେ, ମୋ ମାଆକୁ ଖାଅନି, ମୋତେ ଖାଅ। ବାଘ ନାହିଁ କଲା। ରାଜା ବାଘ ଗୋଡ଼ ତଳେ ପଡ଼ି କହିଲା, ମୋ ମାଆକୁ ଛାଡ଼ିଦିଅ, ମୋତେ ଖାଇଦିଅ। ରାଜା ତଳେ ପଡ଼ି ଉଠିଲା ବେଳକୁ ବାଘ ସେଇଠି ଆଉ ନାହିଁ। ରାଜା ଚାରିଆଡ଼କୁ ଚାହିଁଲେ। ସେହି ସମୟରେ ନନ୍ଦିନୀ ମାତା କହିଲେ, ରାଜା, ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମ ସେବାରେ ମୁଁ ସନ୍ତୁଷ୍ଟ। ଯାଅ, ତୁମର ନିଶ୍ଚୟ ପୁତ୍ର ହେବ। ଗୋମାତାଙ୍କ କଥା ଶୁଣି ରାଜା ଆଶ୍ରମରେ ପହଞ୍ଚିଲେ। ରାଣୀକୁ ସାଙ୍ଗରେ ନେଇ ରାଜ୍ୟକୁ ଗଲେ। ତାପରେ ରାଜା ରାଣୀ ସହ ସହବାସ କଲେ। ରାଣୀଙ୍କର ଗର୍ଭବାସ ହେଲା। ସେହି ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା। ତାର ନାମ ଦେଲେ ରଘୁ।